ଅଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ କରିବାକୁ କିଛି ନୁହେଁ ଅସମ୍ଭବ, ବିଶ୍ୱାସଘାତକୁ ବିଶ୍ୱସ୍ତ କରିବା ନୁହେଁ କେବେ ତା ସମ୍ଭବ। ସଂସାରର ନୀତି ନିୟମ, ଚିରାଚରିତ ଧାରାକୁ ନେଇ ସମାଜ ଗତିଶୀଳ। ସାମାଜିକ ବିଧି ବ୍ୟବସ୍ଥା ସୃଷ୍ଟି ସର୍ଜନାର ଅୟଆରମ୍ଭରୁ ପ୍ରଚଳିତ ହୋଇ ଆସୁଛି। ସମୟାନୁକ୍ରମେ କିଛି ନୀତି ନିୟମ ଲୋପ ପାଇ ବସିଲା ବେଳେ କିଛି ନୂତନ ନୀତି ନିୟମକୁ ନେଇ ସମାଜ ନିଜେ ମୁଖ୍ୟ ସ୍ରୋତରେ ଗତିଶୀଳ ହୋଇ ଚାଲିଛି। ସମାଜର ଅଭିଧାନରେ ସମ୍ଭବ ଶବ୍ଦଟି ସେଇ ବ୍ୟକ୍ତି ପାଇଁ ପ୍ରଯୁଜ୍ୟ, ଯିଏକି ସେହି କାର୍ଯ୍ୟ ପାଇଁ ଯୋଗ୍ୟ। ଯଦି ବା ଅଯୋଗ୍ୟ, ତଥାପି ଯତ୍ନ ସହକାରେ ବୁଦ୍ଧି ବିବେକ ଖଟାଇ ମନୋନିବେଶ କରି ସଦୁପଯୋଗ କଲେ ସେହି ବ୍ୟକ୍ତି ବିଶେଷକୁ ଉପଯୁକ୍ତ ଭାବରେ ଗଢ଼ି ତୋଳି ଠିକ୍ ସ୍ଥାନରେ ସମ୍ମାନର ସହିତ ଅବସ୍ଥାପିତ କରାଯାଇପାରେ। କିନ୍ତୁ ଯେଉଁ ବ୍ୟକ୍ତି ନୀଚ, ବିଶ୍ୱାସଘାତକ, ଅବିଶ୍ୱାସୀ, ମନ୍ଦ ପ୍ରକୃତିର, ସେପରି ବ୍ୟକ୍ତିକୁ ବିଶ୍ୱସ୍ତ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଲେ ବି ତାହା କେବେ ସମ୍ଭବ ହୋଇନଥାଏ। ଅଙ୍ଗାର ଶତ ଧୋଇତେନ ମଳିନ ନ ଜାୟତେ, ଏହା ହିଁ ଅଳ୍ପ କଥା ଅନେକ ବାର୍ତ୍ତାର ସାରମର୍ମ। ତାହେଲେ ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁର ସମ୍ଭାର ନେଇ ଅଳ୍ପ କଥା ଅନେକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବି। ଆଶା ଓ ବିଶ୍ୱାସ, ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ କିଛି ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହେଲେ ନିଜକୁ ମୁଁ କୃତାର୍ଥ ମଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।